जदि आपण कोनोसी ऑनलाइन टेस्ट सीरीज दबा को चाहौचोंती से एसएससी हो कि बैंक हो कि रेलवे हो मु आपण को ओलिव बोर्ड टेस्ट सीरीज दबा पई रिकमेंड करबी कारण एठी आपण आपण को टेस्ट रो डिटेल सॉल्यूशन पाइबा सहित आपण को परफॉर्मेंस एनालिटिक्स मध्यम पाई परिबे माने आपण को रैंक ऑल इंडिया बेसिस रे केते रहउची आपण जानि परिबे एवं आपण उभय आपण मोबाइल रे एवं लैपटॉप रे आपण को टेस्ट सीरीज दे परिबे आपण जोथरे कंफर्टेबल एथिरे आपण प्रति सेक्शन में गोटे गोटे फ्री टेस्ट रोचे आपन फ्री टेस्ट दियंतु जदि भल लगेगा फर्दर प्रोसेस आपन कंप्लीट करेंगे। हेलो फ्रेंड्स, वेलकम टू अनदर एपिसोड ऑफ ओडिया पाठशाला। आज वीडियो रे मु आपन सहित करंट अफेयर्स डिस्कशन करी माने आपनकर एप्रिल मास ठरु जुलाई पर्यंत ठीक अछि जते करंट अफेयर्स अछि बा रिलेटेड कोठी स्पोर्ट्स को नै हैला मु माने एहा पर्टिकुलर पार्ट करी डिस्कशन करी आज करी स्पोर्ट्स को नै तो स्पोर्ट्स को नै मु दुटा पार्ट करी एटा हैला पार्ट 1 आ गोटे आ परे मु करी पार्ट 2 हैला तो जो माने पार्ट 1 देखु जोंती अपन चैनल को सब्सक्राइब करना थे सब्सक्राइब कर नियंतु कारण मु जेतले काली पार्ट 2 अपलोड करी आपन पाखु नोटिफिकेशन पळैबो हैला। तो यही वीडियो देखिले मुझे भावी आपण जो रेलवे ग्रुप डी अच्छी कि एएलपी भी आपण 9 तारीख ठू स्टार्ट हो तो से एग्जाम पे बहुत हेल्पफुल हम आपन को करंट अफेयर सेक्शन को नहीं है देखो तो फास्ट कौन अच्छी से मुस्कान भन्नवाला आईएसएसएफ जूनियर वर्ल्ड कप जे जीति से जे कौन से जे सुटर अटंत ठीक अच्छे सुटर आपड़ मन रखिए मैंने एमती पढ़ुची कौ खेला कौ खेल सहित जड़ित पढ़ी एग्जाम मुस्कान भन्नवाला कौ खेल सहित जड़ित चार्टा अप्सन दे बैडमिंटन क्रिकेट टेनिस सुटिंग यहाँ चार्टा अप्सन दे तो आप कौन करेंगे ये जे सुटर है। तापर देखो तो मिताली राज स्पोर्ट्स पर्सन ऑफ द ईयर पाई मिताली राज आपण जानते हैं इंडियन जो वुमेन क्रिकेट टीम रो कैप्टन से कौन रिसेंटली स्पोर्ट्स पर्सन ऑफ द ईयर अवार्ड पाई। तापर जो रिसेंटली जो संतोष ट्रॉफी खेल होता आम एप्रिल मासरे किए जीति संतोष ट्रॉफी कहीं खेल हुए फुटबॉल पे है फुटबॉल पे संतोष ट्रॉफी खेल हुए जीति किए केरला हरेजी क्या वेस्ट बंगाल को केरला हरेजी। तापर जो आमर जो कॉमनवेल्थ गेम होता कौटी होता कॉमनवेल्थ गेम गोल्ड कोस्ट ऑस्ट्रेलिया रे हेतिला कॉमनवेल्थ गेम हैला एथर से आमर भारत पई प्रथम मेडल किए जीति मीराबाई चाणु जीति प्रथम मेडल से जन कौन से जन अटंती वेट लिफ्टर बा भार उत्तोलनकारी हैला। सेपरी कॉमनवेल्थ गेम रे आम पी गुरुराजा सिल्वर मेडल जीति से जन भी वेट लिफ्टर हैला मु खाली माने प्लेयर को ना कहीदे से कौ खेल सहित रिलेटेड मुझे है आप खाली एतिक मन रखु आ गोल्ड कि सिल्वर जीति एत मन रखा किसी दरकार ना प्लेयर को ना से कौ खेल सहित रिलेटेड एतिक मन रखु। तापर देखो दीपक लादार भी जड़े कौन वेट लिफ्टर है मनु भाकर जन कौन से जो सुटर है मनु भाकर से जो सुटिंग से कौन जीति सी भी गोल्ड मेडल जीति 10 मीटर पिस्तल एजेंट्रे। तापर सतीश शिवलिंगम ये भी जड़े वेट लिफ्टर भार उत्तोलनकारी जेकि गोल्ड मेडल जीति सी डब्ल्यू जी। तापर देखो कॉमनवेल्थ गेम विषय में आपको कहीदे टी इम्पोर्टेंट एटा टी मन रखु एटा केते नंबर कॉमनवेल्थ गेम होता 21 नंबर कॉमनवेल्थ गेम होता है कौटी होता एटा एटा गोल्ड कोस्ट होता ऑस्ट्रेलियार गोल्ड कोस्ट होता मानने आपको मिसाई 5 थर ऑस्ट्रेलिया कॉमनवेल्थ गेम को कौन आयोजन कला आर मोटो कौन थी कॉमनवेल्थ गेम टूर्नामेंटर सेयार द ड्रीम थी आर मोटो आ मस्कट थी बारबोई है ये आपड़ कॉमनवेल्थ गेम विषय में मन रखिए। तापर देखंतु जो ग्रैंड प्रिक्स आमर हुए एथर जो बाहरीन ग्रैंड प्रिक्स हेतिला ताकु के जीति सेबास्टियन भेटेल जीति बाहरीन ग्रैंड प्रिक्स से भाला कॉमनवेल्थ गेम आसला पुणी जितु राय और मेहुली घोष सी कौन से सब ये दुई जन सुटर है जितु राय ना बहुत आप शुणी बहुत से फेमस तो ये दुई जन हो सुटर। तापर जो से कॉमनवेल्थ गेम रे इंडिया बैडमिंटन टूर्नामेंट रे मध्य गोल्ड मेडल जीति है इंडिया तरफ किए लीड कर बैडमिंटन को नहीं साइना नेहवाल आप जानते से कौन आमर जो ओलंपिक रे सी भी कौन जो ब्रोंज मेडल जीति सारीपर आसे किदंबी श्रीकांत है ये दुईज मानते इंडिया को लीड करते बैडमिंटन ने और इंडियन टीम गोल्ड जीति कौन बैडमिंटन ने। तापर वेट लिफ्टर आउ गोटे किए पूनम यादव ये भी जड़े वेट लिफ्टर ये भी इंडिया गोल्ड आनी से हीपरी भाव में इंडियन वुमेन टेबुल टेनिस टीम भल प्रदर्शन करती कॉमनवेल्थ गेम रे एवं माने गोल्ड मेडल आनी है तो जो टेबुल टेनिस आसला इंडिया को किए लीड करते मनिका बात्रा मन रखिए बहुत इंपोर्टेंट माने माने भारत जो लीडिंग जो टेबुल टेनिस प्लेयर मनिका बात्रा ना है इंडिया क्या हरई इंडिया हरई सिंगापुर को ठीक अच्छे हिना सिद्धू 25 मीटर पिस्तल इवेंट्रे गोल्ड मेडल जीति से जन कौन सुटर अटंती
ଏବେ ମାନେ ଆମ ଭାରତର କାଦମ୍ବୀ ଶ୍ରୀକାନ୍ତ ହେଲା ବିଶ୍ୱରେ ଏକ ନମ୍ବର ମାନେ ବ୍ୟାଡ଼ମିଣ୍ଟନ ପ୍ଲେୟାର ମାନ୍ୟତା ପାଇଥିଲେ ଏପ୍ରିଲ ମାସରେ ହେଲା। ସେମାନେ କେତେ ନମ୍ବର ଏଇଭଳିଆ କାମ କରିପାରେ, ପ୍ରକାଶ ପାଦୁକୋଣଙ୍କ ପରେ ସିଏ ହେଲେ ମାନେ ନେକ୍ସଟ ଯେ ଇଣ୍ଡିଆନ ଯିଏ ମାନେ ୱାର୍ଲଡର ବ୍ୟାଡ଼ମିଣ୍ଟନ ପ୍ଲେୟାରମାନଙ୍କ ମଧ୍ୟରେ ଏକ ନମ୍ବର ସ୍ଥାନ ପାଇଛନ୍ତି ହେଲା। ପ୍ରକାଶ ପାଦୁକୋଣ ଲାଷ୍ଟ ପାଇଥିଲେ 1980, ତାପରେ ଏବେ ପାଇଲେ କିଏ କିଦମ୍ବୀ ଶ୍ରୀକାନ୍ତ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ନାଁଟା। ତାପରେ ଆଉ ଦୁଇ ଜଣଙ୍କ ନାଁ ଦେଖନ୍ତୁ, ଜଣେ ହେଲେ ସୁଶୀଲ କୁମାର, ଆଉ ଜଣେ ହେଲେ ଆପଣଙ୍କର ରାହୁଲ ଆୱେରେ ହେଲା। ଏଇ ଦୁଇ ଜଣ କ'ଣ ରେସ୍ଲିଂରେ ଗୋଲ୍ଡ ଜିତିଛନ୍ତି, ତ ଏଇ ଦୁଇ ଜଣଙ୍କ ନାଁ ମନେ ରଖିବେ, ସୁଶୀଲ କୁମାର ଆଉ ଜଣେ ହେଲେ ରାହୁଲ ଆୱେରେ। ଏଇ ଦୁଇ ଜଣ ଆପଣଙ୍କ ରେସ୍ଲିଂ ଖେଳ ସହିତ ରିଲେଟେଡ଼। ତାପରେ ଜଣେ ବକ୍ସିଂରେ ମଧ୍ୟ ଇଣ୍ଡିଆର ଜଣେ ମେଡ଼ାଲ ଆଣିଛନ୍ତି, ତାଙ୍କ ନାଁ ହେଲା ନମନ ତନୱାର ହେଲା। ସେ ଇଣ୍ଡିଆ ପାଇଁ ବକ୍ସିଂରେ କମନୱେଲ୍ଥ ଗେମ୍ରେ ମେଡ଼ାଲ ଆଣିଛନ୍ତି। ବଜରଙ୍ଗ ପୁନିଆ ମଧ୍ୟ ଗୋଲ୍ଡ ଜିତିଛନ୍ତି, ସିଏ ହେଲେ ଜଣେ ରେସ୍ଲର। ଆଉ ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ ଟିକେ ମନେ ଅଛି, ଜାଭଲିନ୍ରେ ଇଣ୍ଡିଭିଜୁଆଲରେ ଜାଭଲିନ୍ ଥ୍ରୋରେ ଇଣ୍ଡିଆରୁ କିଏ ଗୋଲ୍ଡ ମେଡ଼ାଲ ଆଣିଛନ୍ତି, ନିରଜ ଚୋପ୍ରା ହେଲା। ନିରଜ ଚୋପ୍ରା କେଉଁ ଖେଳ ସହିତ ରିଲେଟେଡ଼, ଜାଭଲିନ୍ ସହିତ ରିଲେଟେଡ଼। ରିସେଣ୍ଟଲି ମାରିକମ୍ ମଧ୍ୟ, ମାରିକମ୍ଙ୍କ ନାଁ ଆପଣ ବହୁତ ଥର ଶୁଣିଥିବେ, ସେ ମଧ୍ୟ ଗୋଲ୍ଡ ମେଡ଼ାଲ ଜିତିଛନ୍ତି କମନୱେଲ୍ଥ ଗେମ୍ରେ ବକ୍ସିଂରେ। ତାଙ୍କ ଘର ମଣିପୁରରେ, ଠିକ୍ ଅଛି। ତାଙ୍କ ନାଁରେ ମଧ୍ୟ ଗୋଟେ ମୁଭି ମାନେ ରିଲିଜ୍ ହୋଇଥିଲା। ଏ ମୁଭିରେ କିଏ ମାନେ ଆକ୍ଟିଂ କରିଥିଲେ, ପ୍ରିୟଙ୍କା ଚୋପ୍ରା ଆକ୍ଟିଂ କରିଥିଲେ ମୁଭିରେ। ଏ ମୁଭିର ଡିରେକ୍ଟର କିଏ ଥିଲେ, ଡିରେକ୍ଟର ଥିଲେ ଉମଙ୍ଗ କୁମାର, ଏ ମୁଭିର ଡିରେକ୍ଟର ଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ ଡାନିଏଲ ରିକାଡ଼ିଓ ଚାଇନିଜ୍ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି ହେଲା। ଚାଇନିଜ୍ କିଏ ଜିତିଛନ୍ତି, ଡାନିଏଲ ରିକାଡ଼ିଓ। ତାପରେ ଆମର ଯେଉଁ ଏବେ ମଣ୍ଟେକାର୍ଲୋ ମାଷ୍ଟର୍ସ ହେଇଥିଲା, ଏଇଟା ମାନେ କ'ଣ ଟେନିସ୍ ହେଇଥିଲା, ଏଥିରେ କିଏ ମାନେ ଜିତିଛନ୍ତି, ରାଫେଲ ନାଡାଲ ହେଲା। ଇଏ କେଉଁ ଦେଶର ମାନେ ଖେଳାଳି, ସ୍ପେନ୍ ଦେଶର ଖେଳାଳି। ତ ଟେନିସ୍ରେ ଯେଉଁ ଚାରି ପାଞ୍ଚ ଜଣ ଖେଳନ୍ତି ମାନେ ପପୁଲାର ଅଛନ୍ତି, ସେମାନଙ୍କ ନାଁ ରାଫେଲ ନାଡାଲ ନାଁ ନିଶ୍ଚୟ ଶୁଣିଥିବେ, ଯେମିତି ରାଫେଲ ନାଡାଲ ହେଇଗଲେ, ରଜର ଫେଡରର ହେଇଗଲେ ହେଲା। ତ ସେ ରାଫେଲ ନାଡାଲ ଏଇ ମଣ୍ଟେକାର୍ଲୋ ଓପନ୍ ଜିତିଛନ୍ତି। ତାପରେ ଦେଖନ୍ତୁ ଲିଭରପୁରର ମହମ୍ମଦ ସାଲା, ସେ କ'ଣ ଜିତିଛନ୍ତି, ପିଏଫ୍ଏ ଆୱାର୍ଡ ଜିତିଛନ୍ତି। ପିଏଫ୍ଏ କ'ଣ, ପ୍ରଫେସନାଲ ଫୁଟବଲ ଆସୋସିଏସନ ଅଫ୍ ଆୱାର୍ଡ ହେଲା। ଇଏ ହେଲେ ଜଣେ ଇଜିପ୍ଟ ଖେଳାଳି, ଇଜିପ୍ଟିଆନ୍ ପ୍ଲେୟାର, ଇଏ ଜଣେ ଫୁଟବଲ ପ୍ଲେୟାର, ପ୍ରଫେସନାଲ ଫୁଟବଲ ଆସୋସିଏସନ ଅଫ୍ ଆୱାର୍ଡ ଜିତିଛନ୍ତି, ତାଙ୍କ ନାଁ ହେଇଗଲା ମହମ୍ମଦ ସାଲା। ତାପରେ ଯେଉଁ ହକି ଇଣ୍ଡିଆ ଅଛି ଆମର, ହକି ଇଣ୍ଡିଆର ମେନ୍ସ ମାନେ ଟିମ୍ର କୋଚ୍ କିଏ ଆପଏଣ୍ଟେଡ଼ ହେଇଛନ୍ତି ରିସେଣ୍ଟଲି, ଆପଣ ଦେଖିପାରୁଥିବେ ହରେନ୍ଦ୍ର ସିଂ ହେଲା। ତାପରେ ଜଷ୍ଟିନ୍ ଲାଙ୍ଗର ଅଷ୍ଟ୍ରେଲିଆନ୍ କ୍ରିକେଟ ମାନେ ଟିମ୍ର କୋଚ୍ ଆପଏଣ୍ଟେଡ଼ ହେଇଛନ୍ତି ହେଲା, ଜଷ୍ଟିନ୍ ଲାଙ୍ଗର। ଇଣ୍ଡିଆ ଟିମ୍ର କୋଚ୍ କିଏ ଅଛନ୍ତି, ରବି ଶାସ୍ତ୍ରୀ ଅଛନ୍ତି, ଇଣ୍ଡିଆ ଟିମ୍ର କୋଚ୍, ଜାଣିଥିବେ ସବୁ। ତାପରେ ଦେଖନ୍ତୁ ସ୍ପାନିଶ ଗ୍ରାଣ୍ଡ ପ୍ରିକ୍ସ କିଏ ଜିତିଛନ୍ତି, ଲୁଇସ୍ ହାମିଲଟନ୍ ଜିତିଛନ୍ତି। ସେ କେଉଁ ଦେଶର ଖେଳାଳି, ୟୁନାଇଟେଡ୍ କିଙ୍ଗଡମ୍ର ଖେଳାଳି। ତାପରେ ଦେଖନ୍ତୁ ଶିବାଙ୍ଗୀ ପଟ୍ଟନାୟକ, କାହିଁ ଆପଣଙ୍କ ମାନେ ଆଙ୍କ ନାଁ ମନେ ରଖିବେ, ଇଏ ୟଙ୍ଗେଷ୍ଟ ଇଣ୍ଡିଆନ୍ ଭାବରେ ମାନେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଛନ୍ତି ହେଲା। ୟଙ୍ଗେଷ୍ଟ ଇଣ୍ଡିଆନ୍ ଭାବରେ, ସବୁଠାରୁ କମ୍ ବୟସ୍କ ଇଣ୍ଡିଆନ୍ ଭାବରେ ଶିବାଙ୍ଗୀ ପଟ୍ଟନାୟକ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିପାରିଛନ୍ତି ହେଲା। ତାପରେ ଦେଖନ୍ତୁ ପ୍ରଜ୍ନେଶ ଗୁଣେଶ୍ୱରନ, ଇଏ କିଏ, ଇଏ ଜଣେ ଟେନିସ୍ ପ୍ଲେୟାର ହେଲା। ତାଙ୍କ ନାଁ କାଇଁ ନ୍ୟୁଜ୍ରେ ଅଛି, ଇଏ ରିସେଣ୍ଟଲି ଟିକେ ରାମନାଥନ ଆୱାର୍ଡ଼ ପାଇଛନ୍ତି। ଟିକେ ରାମନାଥନ ଆୱାର୍ଡ଼ ମାନେ କାହା ତରଫରୁ ଦିଆଯାଏ, ଏହା ତାମିଲନାଡ଼ୁ ଟେନିସ୍ ଆସୋସିଏସନ୍ ତରଫରୁ ଦିଆଯାଏ। ତେଣୁ ବ୍ରଜନେଶ ଗୁନେଶ୍ୱରନ ଟିକେ ରାମନାଥନ ଆୱାର୍ଡ଼ ପାଇଛନ୍ତି 2017-18 ମସିହା ପାଇଁ। ରାଫେଲ ନାଡାଲ, ସେ କ'ଣ ରିସେଣ୍ଟଲି ଇଟାଲିଆନ୍ ଓପନ୍ ଜିତିଛନ୍ତି। ଏ ଗୋଟେ ଇଟାଲିଆନ୍ ଓପନ୍ କ'ଣ ଗୋଟେ ଟେନିସ୍ ଟୁର୍ଣ୍ଣାମେଣ୍ଟ ହେଲା। ରାଫେଲ ନାଡାଲ କେଉଁ ଦେଶର ଖେଳାଳି, ସେ ସ୍ପେନ୍ର ଖେଳାଳି ହେଲା, ସ୍ପେନ୍ର ଖେଳାଳି ହେଲେ ରାଫେଲ ନାଡାଲ। ସେ କାହାକୁ ହରାଇଛନ୍ତି, ସେ ଜର୍ମାନୀର ଆଲେକ୍ଜାଣ୍ଡରଙ୍କୁ ହରାଇଛନ୍ତି ହେଲା, ଇଟାଲିଆନ୍ ଓପନ୍ ଜିତିଛନ୍ତି। କେତେ ମାନେ ରେକର୍ଡ଼ ଗୁଡ଼ା ସୃଷ୍ଟି କରିଛନ୍ତି, ଆଠ ଥର ଆକୁ ମିଶାଇ ଆଠ ଥର ସେ କ'ଣ ଇଟାଲିଆନ୍ ଓପନ୍ ଜିତିସାରିଲେଣି। ତାପରେ ଦେଖନ୍ତୁ ମୋନାକୋ ଗ୍ରାଣ୍ଡ ପ୍ରିକ୍ସ କିଏ ଜିତିଛନ୍ତି ଏଥର, ଡାନିଏଲ ରିକାଡ଼ିଓ ହେଲା। ସେ ମାନେ ଏଇଟା ଇଏ କେଉଁ ଦେଶର ଖେଳାଳି, ଇଏ ହେଲା ଅଷ୍ଟ୍ରେଲିଆ ଦେଶର ଖେଳାଳି। ନେକ୍ସଟ ଦେଖନ୍ତୁ ବିକାଶ ଗୌଡ଼ା, ଆଙ୍କ ନାଁ କାଇଁ ନ୍ୟୁଜ୍କୁ ଆସୁଛି, ସେ ଜଣେ କ'ଣ ଡିସ୍କସ୍ ଥ୍ରୋ ପ୍ଲେୟାର ହେଲା। ସେ କମନୱେଲ୍ଥରେ ବି ଗୋଲ୍ଡ ମେଡ଼ାଲ ଜିତିଥିଲେ, କିନ୍ତୁ ସେ କ'ଣ ଏବେ ରିଟାୟାର୍ଡ଼ ନେଇଯାଇଛନ୍ତି ମାନେ ଯେଉଁ ଖେଳରୁ। ତ ଆପଣ ମନେ ରଖନ୍ତୁ ବିକାଶ ଗୌଡ଼ା ଯେ ରିସେଣ୍ଟଲି ରିଟାୟାର୍ଡ଼ ନେଇଯାଇଛନ୍ତି, ସେ ଜଣେ ଡିସ୍କସ୍ ଥ୍ରୋ ପ୍ଲେୟାର ଅଟନ୍ତି। କିନ୍ତୁ ୟୁବରାଜ ସିଂ, ଆଙ୍କ ନାଁ କାଇଁ ନ୍ୟୁଜ୍କୁ ଆସୁଛି, ସେ ରିସେଣ୍ଟଲି ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ ପାଇଛନ୍ତି। କେଉଁ କାଟାଗୋରୀରେ, ସୋସିଆଲ ୱେଲଫେୟାର କାଟାଗୋରୀରେ ପାଇଛନ୍ତି ୟୁବରାଜ ସିଂ ହେଲା। ଟିକେ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ, କ୍ରିକେଟର ପ୍ଲେୟାର ଟିକେ ଇମ୍ପୋର୍ଟାଣ୍ଟ ଅଛି। ରିସେଣ୍ଟଲି ଇଣ୍ଡିଆର ମିତାଲି ରାଜ ହେଲା, ମିତାଲି ରାଜ ଯେ ଇଣ୍ଡିଆନ୍ ଟିମ୍ କ୍ୟାପ୍ଟେନ, ସେ କ'ଣ ହେଇଛି, ତାଙ୍କର ବିକମ୍ସ ଫାଷ୍ଟ ଇଣ୍ଡିଆନ୍ ଟୁ ସ୍କୋର 2000 ଇନ୍ T20 ରନ୍ସ, ମାନେ 2020ରେ ସେ ପ୍ରଥମ ଇଣ୍ଡିଆନ୍ ଭାବରେ 2000 ରନ୍ ସ୍କୋର କରିଛନ୍ତି ହେଲା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଟିକେ ମନେ ରଖିବେ, ମିତାଲି ରାଜ ହେଲା। ତ ମାନେ ଭାରତରେ ପ୍ରଥମ, କିନ୍ତୁ ୱାର୍ଲଡ଼ରେ ଦେଖିବାକୁ ଗଲେ ଇଏ କେତେ ନମ୍ବରରେ ରହୁଛନ୍ତି, 7 ନମ୍ବରରେ ରହୁଛନ୍ତି। ମାନେ ପ୍ରଥମ ଥର ପାଇଁ T20ରେ 2000 ମାନେ ପୁରା ହୋଲ୍କୁ ମିଶେ 2000 ରନ୍ ହାସଲ କରିବାରେ।
ତାପରେ ଦେଖନ୍ତୁ ଇଣ୍ଟରନ୍ୟାସନାଲ୍ କପ୍ ଫୁଟବଲ୍ ଟାଇଟଲ୍ କିଏ ଜିତିଛି ଏଥର? ଏଥର ଇଣ୍ଡିଆ ଜିତିଛି। କାହାକୁ ହରେଇଛି? କେନିଆକୁ ହରେଇକରି ଇଣ୍ଟରନ୍ୟାସନାଲ୍ କପ୍ ଫୁଟବଲ୍ ଟାଇଟଲ୍ ଜିତିଯାଇଛି ଇଣ୍ଡିଆ। ତାପରେ ଦେଖନ୍ତୁ ଫ୍ରେଞ୍ଚ ଓପନ୍ ଯେଉଁ ହୋଇଥିଲା ରିସେଣ୍ଟଲି, ହେଲା, ଫ୍ରେଞ୍ଚ ଓପନ୍ରେ ମାନେ ମହିଳା ବିଭାଗରେ କିଏ ଜିତିଛନ୍ତି, ପୁରୁଷ ବିଭାଗରେ କିଏ ଜିତିଛନ୍ତି ଦେଖିବା। ମହିଳା ବିଭାଗରେ କିଏ ଜିତିଛନ୍ତି? ମହିଳା ଭାବରେ ଜିତିଛନ୍ତି ଆପଣଙ୍କର ସିମୋନିଆ ହେଲ୍ପ, ହେଲା। ନେକ୍ସଟ ଦେଖନ୍ତୁ ମାନେ ମେନ୍ ବିଭାଗରେ ରାଫେଲ ନେଡାଲ ଜିତିଛନ୍ତି। କାହାକୁ ହରେଇକରି? ଡୋମିନିକ୍ ଥେମ୍କୁ ହରେଇକରି ଜିତିଛନ୍ତି, ହେଲା। ଏ ଯେଉଁ ରିସେଣ୍ଟଲି ଆମର ଯେଉଁ ଫିଫା ୱାର୍ଲ୍ଡ କପ୍ ହୋଇଥିଲା, କେଉଁ ଦେଶରେ ହୋଇଥିଲା? 2018 କଥା ମୁଁ କହୁଛି, 2018 ହେଲା ରୁଷିଆରେ, ହେଲା। ମୁଁ ଭେନୁ କହୁଛି, ଦେଖନ୍ତୁ ଭେନୁ କହିଦେଉଛି ଫିଫା ୱାର୍ଲ୍ଡ କପ୍ର ଏବେ। ତାପରେ 2022 କେଉଁଠି ହୋଇଯିବ ଆପଣଙ୍କର? 2022 ହୋଇଯିବ ଆପଣଙ୍କର କତାରରେ, ଠିକ୍ ଅଛି, କତାର। ସିଏ କହୁଛି 2026 ବି କେଉଁଠି ହେବ, ଏବେ ଆନାଉନ୍ସ ହୋଇଗଲାଣି। ସିଏ ଆପଣଙ୍କର ତିନିଟା ଦେଶ ମିଶିକରି କରିବେ, ୟୁନାଇଟେଡ୍ ଷ୍ଟେଟ୍ସ, ମେକ୍ସିକୋ, କାନାଡ଼ା। ଏ ତିନିଟା ଦେଶ ମିଶିକରି ଫିଫା ୱାର୍ଲ୍ଡ କପ୍ 2026 ଆୟୋଜନ କରିବେ, ହେଲା। ୟୁନାଇଟେଡ୍ ଷ୍ଟେଟ୍ସ, ମେକ୍ସିକୋ, କାନାଡ଼ା, ଏ ତିନିଟା ଦେଶ ମନେ ରଖିବେ। ତାପରେ ସ୍ମୃତି ମନ୍ଧନା ପ୍ରଥମ ଇଣ୍ଡିଆନ୍ ମାନେ ଖେଳାଳି ଭାବରେ ଇଂଲଣ୍ଡର କାୟା ସୁପର୍ ଲିଗ୍, ଆମର ଯେମିତି ଏଠି IPL ଚାଲେ, ସେଠି ଗୋଟେ ଇଂଲଣ୍ଡରେ ବି କାୟା ସୁପର୍ ଲିଗ୍ ଅଛି, ହେଲା, ସେଠିକି ମାନେ ଖେଳିବା ପାଇଁ ସେମାନେ କ'ଣ ସିଲେକ୍ଟ ହୋଇଛନ୍ତି। ରିସେଣ୍ଟଲି ଦୀପିକା କୁମାରୀ ସର୍ଟ ଲେଗ୍ ୱାର୍ଲ୍ଡ କପ୍ରେ ଗୋଲ୍ଡ ମେଡାଲ୍ ଜିତିଛନ୍ତି। ତ ଏଠି ପଡ଼ିବ ଦୀପିକା କୁମାରୀ କେଉଁ ଖେଳ ସହିତ ରିଲେଟେଡ଼? ସେ ଥିଲେ ଆର୍ଚର୍, ସେ ଜଣେ ଆର୍ଚର୍ ବା କ'ଣ ଯେଉଁ ଧନୁଧାରୀ କହନ୍ତି ଆପଣ, ହେଲା। ତ ଫିଗର୍ ବି ଦେଖିପାରୁଥିବେ ଆପଣ, ସେ ଜଣେ ହେଲେ ଆର୍ଚର୍। ତାପରେ ଦୁତି ଚାନ୍ଦ କ'ଣ ଜିତିଛନ୍ତି ରିସେଣ୍ଟଲି? ସେ ନ୍ୟୁ ନ୍ୟାସନାଲ୍ ରେକର୍ଡ଼ ଇନ୍ ଓମେନ୍ସ 100 meter ରନ୍ରେ, ସେ ଗୋଟେ ମାନେ ଜଲ୍ଦି ଦୌଡ଼ିକରି ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କରିଛନ୍ତି। ତ ଦୁତି ଚାନ୍ଦ ତାହେଲେ କ'ଣ ହୋଇଗଲେ? ସେ ଜଣେ ରନର୍, ହେଲା, ରନର୍। ସେ ଆମ ଓଡ଼ିଶାର ପ୍ଲେୟର୍, ତାଙ୍କ ଘର ଓଡ଼ିଶା, ଆପଣ ଜାଣିଥିବେ। ସେ ଜଣେ ହେଲେ ରନର୍, ବା ଆପଣ ସ୍ପ୍ରିଣ୍ଟର୍ ବି କହିପାରିବେ ତାଙ୍କୁ, ରନର୍ମାନଙ୍କୁ ସ୍ପ୍ରିଣ୍ଟର୍ ବି କହନ୍ତି, ଠିକ୍ ଅଛି। ତାପରେ ଦେଖନ୍ତୁ ଇଣ୍ଡିଆନ୍ ହକି ଓମେନ୍ସ ଟିମ୍ର କ୍ୟାପ୍ଟେନ୍ ଭାବରେ ରାଣୀ ରାମପାଲଙ୍କୁ ସିଲେକ୍ଟ କରାଯାଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ରାଣୀ ରାମପାଲ ଇଣ୍ଡିଆନ୍ ହକି ଓମେନ୍ସ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି, ଅଟନ୍ତି ସେ, ହେଲା। ତାପରେ ଦେଖନ୍ତୁ ଏଥର ଯେଉଁ ହକି ଚମ୍ପିଅନ୍ସ ଟ୍ରଫି 2018 ଟାଇଟଲ୍ କିଏ ଜିତିଛି? ଅଷ୍ଟ୍ରେଲିଆ ଜିତିଛି, ହେଲା, ଅଷ୍ଟ୍ରେଲିଆ। ସେ କାହାକୁ ହରେଇ ଦେଇଛି? ନେଦରଲ୍ୟାଣ୍ଡକୁ ହରେଇ ଦେଇଛି। ତାପରେ ଆମର ଯେଉଁ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ବା ଆମର ଯେଉଁ ଅଫିସିଆଲ୍ ନାଁ ଅଛି ସ୍ପୋର୍ଟସ୍ ମିନିଷ୍ଟ୍ରିର, ତା ନାଁକୁ ପରିବର୍ତ୍ତନ କରାଯାଇକରି କ'ଣ ହୋଇଛି? ସ୍ପୋର୍ଟସ୍ ଇଣ୍ଡିଆ କରାଯାଇଛି, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ନାଁ ଚେଞ୍ଜ କରାଯାଇ ସ୍ପୋର୍ଟସ୍ ଇଣ୍ଡିଆ କରାଯାଇଅଛି। ତାପରେ ଦେଖନ୍ତୁ ଦୀପା କର୍ମାକର, ସେ କ'ଣ କରିଛନ୍ତି? ସେ ଜିମ୍ନାଷ୍ଟିକ୍ ୱାର୍ଲ୍ଡ କପ୍ରେ ଗୋଲ୍ଡ ମେଡାଲ୍ ଜିତିଛନ୍ତି, ହେଲା, ଜିମ୍ନାଷ୍ଟିକ୍ ୱାର୍ଲ୍ଡ କପ୍ରେ। ସେ ଜଣେ ଜିମ୍ନାଷ୍ଟିକ୍, ସେ କ'ଣ ଜିମ୍ନାଷ୍ଟିକ୍, ଦୀପା କର୍ମାକର କ'ଣ ଆମର ଯେଉଁ ଜିମ୍ନାଷ୍ଟିକ୍ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି। ରିସେଣ୍ଟଲି ଆମର ଯେଉଁ ଲାଷ୍ଟ ଇୟର୍ ଯେଉଁ ଅଲମ୍ପିକ୍ ହୋଇଥିଲା, ସେ କେତେ ନମ୍ବରରେ ରହିଥିଲେ? ସେ 4 ସ୍ଥାନରେ ରହିଥିଲେ। ତ ବ୍ରୋଞ୍ଜ ପଦକ ପାଇବାରୁ ଅଳ୍ପକେ ବଞ୍ଚି ଯାଇଥିଲେ। ତ ସେ ଏଇ ଯେଉଁ ଟର୍କିରେ ଯେଉଁ ଏଥର ଜିମ୍ନାଷ୍ଟିକ୍ ୱାର୍ଲ୍ଡ କପ୍ ହୋଇଥିଲା, ସେ ଗୋଲ୍ଡ ମେଡାଲ୍ ଜିତିଛନ୍ତି। ମହମ୍ମଦ କୈବ, ଜାଣିଥିବେ ଆପଣ, ନାଁ ଶୁଣିଥିବେ ନିଶ୍ଚୟ। ମହମ୍ମଦ କୈବ ଏବେ ରିସେଣ୍ଟଲି ସବୁ ମାନେ କ'ଣ ମାନେ କ୍ରିକେଟରୁ, କମ୍ପିଟେଟିଭ୍ କ୍ରିକେଟରୁ ରିଟାୟାର୍ଡ଼ ନେଇଯାଇଛନ୍ତି, ହେଲା, ତାଙ୍କ ରିଟାୟାର୍ଡ଼ ଘୋଷଣା କରିଛନ୍ତି ମହମ୍ମଦ କୈବ। ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ଫିଫା ହୋଇଥିଲା ୱାର୍ଲ୍ଡ କପ୍, ଫୁଟବଲ୍ ୱାର୍ଲ୍ଡ କପ୍, ତା ବିଷୟରେ ମାନେ କିଏ କେଉଁ ଆୱାର୍ଡ଼ ପାଇଲେ ମୁଁ କହିଦେଉଛି ଆପଣଙ୍କୁ, ମେନ୍ ମେନ୍ ପଏଣ୍ଟ ଗୁଡ଼ା ସବୁ ମୁଁ କହିଦେଉଛି। ଦେଖନ୍ତୁ ଫିଫା ୱାର୍ଲ୍ଡ କପ୍ ବିଷୟରେ, ଏଇ ଫିଫା ୱାର୍ଲ୍ଡ କପ୍ଟା 21 ଏଡ଼ିସନ୍ ଅଟେ, ବା 21 ଥର ପାଇଁ ଏଇ ଆକୁ ମିଶାଇ ଫିଫା ୱାର୍ଲ୍ଡ କପ୍ ଖେଳାଯାଇ ସାରିଲାଣି, ହେଲା। ଏଇଟା ଏଥର କେଉଁଠି ହୋଇଥିଲା? 2018 ହୋଇଥିଲା, ରଷିଆରେ ହୋଇଥିଲା, ଠିକ୍ ଅଛି। ଫାର୍ଷ୍ଟ ଦେଖନ୍ତୁ ଗୋଲ୍ଡେନ୍ ବଲ୍ ଆୱାର୍ଡ଼ କିଏ ପାଇଛନ୍ତି? ଗୋଲ୍ଡେନ୍ ବଲ୍ ପାଇଛନ୍ତି ଲୁକା ମୋଡ୍ରିକ୍, ହେଲା। ତାପରେ ଦେଖିବା ଗୋଲ୍ଡେନ୍ ଗ୍ଲୋବ୍ କିଏ ପାଇଛନ୍ତି? ଗୋଲ୍ଡେନ୍ ଗ୍ଲୋବ୍ ପାଇଛନ୍ତି ଥିବୌତ୍ କୋଟିୟସ୍, ସେ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ପାଇଛନ୍ତି ବେଷ୍ଟ ଗୋଲ୍ କିପର ଭାବରେ, ହେଲା। ତାପରେ ଦେଖନ୍ତୁ ଗୋଲ୍ଡେନ୍ ବୁଟ୍ କିଏ ପାଇଛନ୍ତି? ଗୋଲ୍ଡେନ୍ ବୁଟ୍ ପାଇଛନ୍ତି ହାରି କାନେ, ହେଲା, ହାରି କାନ୍ ପାଇଛନ୍ତି ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼। ପୁରା ମାନେ ଟୁର୍ଣ୍ଣାମେଣ୍ଟରେ 6 ଗୋଲ୍ କରିଛନ୍ତି, ହେଲା, ହାରି କାନ୍। ତାପରେ ଦେଖନ୍ତୁ ଫେୟାର୍ ପ୍ଲେ ଆୱାର୍ଡ଼ କିଏ ପାଇଛନ୍ତି, ହେଲା, ଫେୟାର୍ ପ୍ଲେ ଆୱାର୍ଡ଼ ପାଇଛି ସ୍ପେନ୍, ଫେୟାର୍ ପ୍ଲେ ଆୱାର୍ଡ଼ ପାଇଛି ସ୍ପେନ୍, ସ୍ପେନ୍ସ ଫୁଟବଲ୍ ଟିମ୍ ଫେୟାର୍ ପ୍ଲେ ଆୱାର୍ଡ଼ ପାଇଛି। ତାପରେ ଦେଖନ୍ତୁ ଫେୟାର୍ ପ୍ଲେ ଆୱାର୍ଡ଼ ପାଇଛି ସ୍ପେନ୍ ଫୁଟବଲ୍ ଟିମ୍, ହେଲା, ସ୍ପେନ୍ର। ତାପରେ ଦେଖିଦିଅନ୍ତୁ ଖାଲି ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଇନ୍ ଦ ଫାଇନାଲ୍, ମାନେ ଫାଇନାଲ୍ରେ କିଏ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହୋଇଛନ୍ତି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ମୁଁ ଖାଲି କହିଦେଉଛି, ଆଣ୍ଟୋନି ଗ୍ରିଜ୍ମ୍ୟାନ୍, ସେ ହେଇଛନ୍ତି ଫାଇନାଲ୍ରେ ମ୍ୟାନ୍ ଅଫ୍ ଦି ମ୍ୟାଚ୍, ହେଲା, ସେ ଫ୍ରାନ୍ସର ଖେଳାଳି ଅଟନ୍ତି। ଜାଭିବିକା ଥିଲା, ୟାର ମସ୍କଟ୍ ଥିଲା ଜାଭିବିକା, ହେଲା, ଏଇଟା ମନେ ରଖିବେ। ୱିମ୍ବଲଡନ୍ ନାଁ ଶୁଣିଥିବେ, ୱିମ୍ବଲଡନ୍ ଚାମ୍ପିଅନସିପ୍ ବା ଟେନିସ୍ ଯେଉଁଟା ହୁଏ, ଏବେ ଦେଖିବା ତା'ର ଏଥର ଯେଉଁ ଏଇଟା କେଉଁଠି ଖେଳ ହୁଏ, ଏଇଟା ୟୁନାଇଟେଡ୍ କିଙ୍ଗଡମ୍ରେ ସବୁବେଳେ ବା UKରେ ଖେଳାଯାଇଥାଏ, ହେଲା। ଦେଖିବା ଏବେ ୱିନର୍ କିଏ ହେଇଛନ୍ତି,
ମେନ୍ ସିଙ୍ଗିଲରେ କିଏ ହୋଇଛନ୍ତି, ନବାକ ଜକୋଭିକ୍ ହୋଇଛନ୍ତି ୱିନର। ସେ କାହାକୁ ହରାଇଛନ୍ତି, ସେ କେଭିନ୍ ଆଣ୍ଡରସନ୍କୁ ହରାଇଛନ୍ତି। ହେଲା, ନବାକ ଜକୋଭିକ୍ ହୋଇଗଲେ ଆପଣଙ୍କର ସର୍ବିଆର ପ୍ଲେୟାର, କେଭିନ୍ ଆଣ୍ଡରସନ୍ ହୋଇଗଲେ ସାଉଥ୍ ଆଫ୍ରିକାର ପ୍ଲେୟାର। ଦେଶ ଏତେ ମନେ ରଖିବା ଦରକାର ନାହିଁ, ମୁଁ ଖାଲି ଆପଣଙ୍କୁ ଶୁଣିବା ପାଇଁ କହିଦେଉଛି, ମାନେ ଆପଣଙ୍କୁ ଯେମିତି ଅଧିକା ଟିକିଏ ଆଇଡ଼ିଆ ହୋଇଯିବ। ହେଲା, ତା'ପରେ ଓମେନ୍ ବିଭାଗରେ କିଏ ଜିତିଛନ୍ତି, ଆଞ୍ଜେଲି କର୍ବର, ସେ ଜିତିଛନ୍ତି ଓମେନ୍ ବିଭାଗରେ। କାହାକୁ ହରାଇକିରି, ସେରେନା ୱିଲିୟମ୍ସକୁ ହରାଇ ଦେଇଛନ୍ତି। ସେରେନା ୱିଲିୟମ୍ସ ମାନେ କ'ଣ, ୟୁଏସ୍ର ପ୍ଲେୟାର, ଆଉ ଆଞ୍ଜେଲି କର୍ବର ହେଲେ ଆପଣଙ୍କର ଜର୍ମାନୀର ପ୍ଲେୟାର। ତା'ପରେ ଦେଖନ୍ତୁ, ସେଭେନ୍ଥ ୱାର୍ଲଡ ଉଷୁ ଚମ୍ପିଅନସିପ୍ ହୋଇଥିଲା। ହେଲା, ଉଷୁ ଚମ୍ପିଅନସିପ୍ରେ କିଏ ଜିତିଛି ଏଥର, ବ୍ରାଜିଲ ଜିତିଯାଇଛି। ଦେଖନ୍ତୁ, ଥାଇଲାଣ୍ଡ ଓପନ୍ ଯେଉଁ ହୋଇଥିଲା, ଥାଇଲାଣ୍ଡ ଓପନ୍ଟା କ'ଣ, ଏଇଟା ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଗୋଟେ। ହେଲା, ଏଇଟା ଗୋଟେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏ ଟୁର୍ଣ୍ଣାମେଣ୍ଟରେ କିଏ ଜିତିଛନ୍ତି, ନୋଜାମି ଓକୁହାରା ଜିତିଛନ୍ତି। ସେ ଜଣେ ଜାପାନର ପ୍ଲେୟାର, ଏଇଟା କାହିଁକି ବେଶୀ ଇମ୍ପୋର୍ଟାଣ୍ଟ, ସିଏ ହରାଇଛନ୍ତି କାହାକୁ, ଆମ ଇଣ୍ଡିଆର ସିନ୍ଧୁକୁ ହରାଇଛନ୍ତି। ହେଲା, ପି ଭି ସିନ୍ଧୁଙ୍କୁ ସେ ହରାଇଛନ୍ତି, ପି ଭି ସିନ୍ଧୁକୁ। ଯେଉଁ ଆପଣ ଯେଉଁ ପି ଭି ସିନ୍ଧୁ ଅଲମ୍ପିକ୍ରେ ବି ଜାଣିଥିବେ, ମାନେ କେଉଁ ମେଡ଼ାଲ, ସିଲଭର ମେଡ଼ାଲ ପାଇଥିଲେ ଏଥର ଲାଷ୍ଟ ଅଲମ୍ପିକ୍ରେ। ଅଲମ୍ପିକ୍ରେ ବି ଯେଉଁ ପି ଭି ସିନ୍ଧୁକୁ କିଏ ହରାଇକିରି ଗୋଲ୍ଡ ମେଡ଼ାଲ ନେଇଥିଲେ, ଏଇ ନୋଜାମି ଓକୁହାରା ଜାପାନ। ହେଲା, ଫାଇନାଲରେ ପି ଭି ସିନ୍ଧୁ ଆଙ୍କଠାରୁ ହିଁ ହାରିଥିଲେ। ପୁଣି ଥାଇଲାଣ୍ଡ ଓପନରେ ଏଇ ସିନ୍ଧୁଙ୍କୁ ହରାଇକିରି ସେମାନେ କ'ଣ, ଗୋଲ୍ଡ ମେଡ଼ାଲ ନେଇଯାଇଛନ୍ତି। ତା'ପରେ ଦେଖନ୍ତୁ, ଜର୍ମାନ ଗ୍ରାଣ୍ଡପ୍ରିକ୍ସ ସେଥିରେ କିଏ ନେଇଛନ୍ତି, ମାର୍କ ମର୍କଜ। ହେଲା, ଇଏ ମାନେ ଜର୍ମାନୀ ଗ୍ରାଣ୍ଡପ୍ରିକ୍ସ ନେଇଛନ୍ତି, ସେ ସ୍ପେନ୍ ଦେଶର ମାନେ କ'ଣ, ନାଗରିକ ଅଟନ୍ତି। ତା'ପରେ ଦେଖନ୍ତୁ, ଆମର ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଆୱାର୍ଡ 2017 ଆନାଉନ୍ସ କରାଯାଇଛି। ତ ଇମ୍ପୋର୍ଟାଣ୍ଟ ପ୍ଲେୟାର ସବୁ କିଏ କେଉଁ ଆୱାର୍ଡ ଜିତିଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଯେଉଁଗୁଡ଼ା ଟିକେ ଟିକେ ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା। ବେଷ୍ଟ ପ୍ଲେୟାର ଭାବରେ ସୁନୀଲ ଛେତ୍ରୀ ଜିତିଛନ୍ତି। ହେଲା, ମୁଁ ମାନେ ମାର୍କିଂ କରିଦେଇଛି ୟେଲୋ କଲର୍ରେ, ଆପଣ ଜାଣିପାରୁଥିବେ। ବେଷ୍ଟ ଓମେନ୍ ପ୍ଲେୟାର କିଏ ଜିତିଛନ୍ତି, କମଳା ଦେବୀ। ସୁନୀଲ ଛେତ୍ରୀ ହେଲେ ଫୁଟବଲ ପ୍ଲେୟାର, କମଳା ଛେତ୍ରୀ ମଧ୍ୟ ହେଲେ ଫୁଟବଲ ପ୍ଲେୟାର, ଇଏ ଯେଉଁଗୁଡ଼ା ଅଛନ୍ତି ସବୁ ଫୁଟବଲ ପ୍ଲେୟାର। ହେଲା, ତା'ପରେ ବେଷ୍ଟ ଏମର୍ଜିଂ ପ୍ଲେୟାର ଅଫ୍ ଦି ଇୟର କିଏ ଜିତିଛନ୍ତି, ଅନିରୁଦ୍ଧ ଥାପ୍ପା। ଏମର୍ଜିଂ ଓମେନ୍ ଫୁଟବଲର କିଏ ଜିତିଛନ୍ତି, ଇ ପାନ୍ଥୋଇ ଜିତିଛନ୍ତି ଓମେନ୍ ବିଭାଗରେ। ରିସେଣ୍ଟଲି ପାକିସ୍ତାନର ଫଖର ଜମାନ କ'ଣ କରିଛନ୍ତି ନା, ଫାଷ୍ଟ ମାନେ ୱାର୍ଲଡର କ୍ୱିକେଷ୍ଟ ପ୍ଲେୟାର ଭାବରେ ୱାନ୍ ଡେ ଇଣ୍ଟରନ୍ୟାସନାଲରେ 1000 ରନ୍ ପୂରଣ କରିଛନ୍ତି। ହେଲା, ତାଙ୍କ ନାଁ ହେଲା ଫଖର ଜମାନ, ସେ ପାକିସ୍ତାନର ପ୍ଲେୟାର ଅଟନ୍ତି। ତା'ପରେ ଦେଖନ୍ତୁ, ଏସିଆନ୍ ଜୁନିୟର ବ୍ୟାଡ଼ମିଣ୍ଟନ ଚମ୍ପିଅନସିପ୍ କିଏ ଜିତିଛନ୍ତି, ଲକ୍ଷ୍ୟ ସେନ। ହେଲା, ଲକ୍ଷ୍ୟ ସେନ କ'ଣ, ବ୍ୟାଡ଼ମିଣ୍ଟନ ଖେଳ ସହିତ ରିଲେଟେଡ଼ ସେ ଏସିଆନ୍ ଜୁନିୟର ଚମ୍ପିଅନସିପ୍ ଜିତିଯାଇଛନ୍ତି। ଦେଖନ୍ତୁ, ଏବେ ଯେଉଁ ରିସେଣ୍ଟଲି ଆମର ଯେଉଁ ଏବେ ଜୁଲାଇ ମାସରେ ଜୁନିୟର ଆସିଆନ୍ ରେସ୍ଲିଂ ଚମ୍ପିଅନସିପ୍ ହେଉଥିଲା, କିଏ ଜିତିଯାଇଛି ଟିମ୍ ମାନେ ଟୁର୍ଣ୍ଣାମେଣ୍ଟକୁ, ଇରାନ ଜିତିଯାଇଛି। ହେଲା, ଇରାନ ଯେଉଁ ଟିମ୍ ଥିଲା ସେ ଟିମ୍ ଜିତିଯାଇଛି। ଇଣ୍ଡିଆ ଇରାନ ପଛକୁ ରହିଛି, ଇଣ୍ଡିଆ ଟୋଟାଲି ଉପରେ ସେକେଣ୍ଡ ସ୍ଥାନରେ ରହିଛି। ହେଲା, ଫାର୍ଷ୍ଟ ରହିଛି ଇରାନ, ସେକେଣ୍ଡ ରହିଛି କେ ଇଣ୍ଡିଆ। ତ ଏଇ ଥିଲା କେତେକ କରେଣ୍ଟ ଆଫେୟାର୍ସ ମାନେ ଯାହାକୁ ସ୍ପୋର୍ଟସ୍କୁ ନେଇ ଲାଷ୍ଟ 3 ମନ୍ଥର। ତା'ପରେ ମାନେ ଆପଣଙ୍କର ଆପଏଣ୍ଟମେଣ୍ଟ ହୋଇଗଲା କି ରେଲୱେ ବିଭାଗରେ କ'ଣ ସବୁ ହୋଇଛି ମୁଁ ନେଇକରି ଆସିବି। ଯଦି ପାରିବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।